ସାଙ୍ଗମାନ କେନ୍ତା ଅଛ? ଆଶା କରେ ଜଗନ୍ନାଥ କୃପାରେ ଭଲରେ ଥିବ, ମୁଇଁ ଭଲରେ ଅଛେ। ଆଜିକା ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କର୍ମା, ଚାଲ ଦେଖାମା ନୂଆ ଚିଜ୍ ଗୁଟେ, ଦେଖିଲେ ଜାଣିବ। ଚାଲ ଯିମା ଦେଖାମା ନୂଆ ଚିଜ୍। ଆଜିକା ଆମର ଘରକିନେ କଦିଲ ତରକାରୀ ତିଆରି ହେଉଛି। ଆଜି ଦେଖ, ହଲଦି ସନା ହେଉଛି, ହଲଦି ମସଲା ଏଇଟା ଛନା ହେବା, ଛାନିକୁ ତରକାରୀ ତରକାରୀ ବନା ହେବା, ତରକାରୀ ବନେଇକି ସବୁ ଖାଇ ଖାଇ ହେବା। କୁନୁଆ ଆଇଛନ୍ ଆମର ଘରକେ, ତ ବହୁତ କୁନୁଆ ଆଇଛନ୍, ହେଥିଲେ ସବୁ ଖାନା ପିନା କର୍ମି। ଏଇଟା ଆଦେ ପକୁଡ଼ି ଛନା ହେଉଛି, ଆଦେ ପକୁଡ଼ି ଛନା ଚାଲିଛି, ଆଦେ ଛାନୁଛନ୍, ଆଦେ ଛାନୁ ଚାଲିଛନ୍, ଆଦେ ପକୁଡ଼ି ଛନା ଚାଲୁଛି। ଦେଖି ପକଉଁ କେନ୍ତା ଛନା ହେଉଛି ପକୁଡ଼ି। ଏଇଟା ଘରେ ଛନା ହେଉଛି, ଘରର ଷ୍ଟାଇଲ୍ଟି, ଘରର ଷ୍ଟାଇଲ୍ଟି ଛଣା ହେଉଛି। ଏଇଟା ନିଜେ ଖାଇବାର୍ ଲାଗି, କୁନୁଆ ପାତି ହେଇଛୁ, ନିଜେ ଘରେ ଛାନିକିରା ଖାଇବାର୍ ଲାଗି ଛନା ଚାଲିଛି। ଦେଖି ପକ କେନ୍ତା ହେଲେ ଚାଲ ଖାମା ପିମାଟା ଆସବି ଦେଖାମା। ହେଲା ବସି ଦେଇଛି ମୋବାଇଲ ଟିକେ ଧ୍ୟାନ ଦେଇଛି। ଦେଖ ହାଇ କହିଦେ, ହାଇ ଯାଇ ହାଇ ଛୁଆ, ହାଇ ଦେ ହାଇ ଛୁଆ। ତାଙ୍କର ଲାଗି ପକୁଡ଼ି ଛନା ହେଉଛି, ଆଗେ ପକୁଡ଼ି ଛନା ହେବା, ତରକାରୀ ବନା ହେବା, କୁକିଂ ତରକାରୀ। ସାଙ୍ଗମାନେ ଆଗେ ନାସ୍ତା କରୁଛୁ, ସେ ପକୁଡ଼ି ତିଆରି ହେଉଥିଲା, ଆଗେ ସେ କଦେଲ ତରକାରୀ, ଆଗେ ସବୁ ମିଶିକିରା, ଆଗେ ଆମର ବାବୁ, ମୁଇଁ, ଆଗେ ଆମ ଭାଞ୍ଜି, ଆମର ଭେନେ, ଆଗେ ଗୋଟେ ଭଞ୍ଜା ଖାଉଛୁ, ଆଗେ ଖାଉଛୁ ଦେଖ ନାସ୍ତା କରୁଛୁ। ନାସ୍ତା ଚାଲିଛି, ନାସ୍ତା ଖାନା ପିନାଟା ପୁଛେଇବା, ଖାନା ପିନା ପୁଛେଇ ଦେଖ ପୁଣି ନାସ୍ତା ପକୁଡ଼ିରେ ଦିଶା କର ଆଳୁ ଦମ ପିଠା। ଦେଖ ଆଜି କେନ୍ତା ଖାନା ହଉଛେ, ଦେଖ ଆଜି ଖାଉଛନ୍, ଦେଖ ନାସ୍ତା କରାହଉଛି, ଦେଖି ପୁକା ନାସ୍ତା, ଦେଖି ପୁକା ତ ନାସ୍ତା କେନ୍ତା ଖାଉଛନ୍। ଆରେ ଭାଙ୍ଗି କରି କେନ୍ତା ଗାନା ସୁନି ସୁନି ଖାଉଛନ୍। ବାସି ଭାତ ଖାଉଛନ୍, ପଖାଳ ଖାଉଛନ୍, କାଁ ତୁମେ ଖାଉଛ ପଚାରି ଦେଉ ଟିକେ ସ୍ଥାନ ହେବ ଲଗାଉଛନ୍ତି, ଲଗାଉଛନ୍ତି ତ ନିଆସବା ଲେଖିଛନ୍ତି ତାକୁ ଯାଇଥିଲୁ।
ठीक अच्छे रहा खाई सारा बाकी नेक्स्ट वीडियो रे फिर नेक्स्ट आउ खाना खाए।